मुद्दा लागलं गेला कर ठेवा एक जो भाई क्या है एक बोलते एक नो ये बोले मो झाड़ दे भाई समझ कम करनी तुम करेंगे तो समझ के पिला के लिए मिल गई दादा से तो कुछ कोने नहीं पते क्यों भाई ए ना पर मत खोजले तो मत सेटा है नहीं बोली या तू देखी नारे गलो मत है दादा सी सिनेमा ना कने इपड़े माउसी बचला अच्छा ini masuk ke lagi itu bosnya lombi ini masih satu mereka juga masuk ke satu kali masuk ke ini buat Gloria lagi maju lah. Sampai kemana
ଧୀରେ ଧୀରେ ବାଡ଼ଉଥିଲ କଣ ତମେ ମତେ ଜୋରେ ବାଡ଼ଉଥିଲ ଜୋରେ ବାଡ଼ଉନଥିଲି ଆଉ? ତତେ ଗେଲ କରିଥାନ୍ତି କନେ ଗେଲ? ଆରେ ତୁ ସିନା କାଲି ଗଲୁ ରାମଚନ୍ଦ୍ର ଯାଇଥିଲେ ଦେଖିବାକୁ ଇଏ 6 ମାସ ହେଲା ଗାଁ ସାରା ହେଇନି କଣ ପାଇଁ ଥିଲା ହଁ ସତ କହିବି ନା ମିଛ କହିବି ନାଇଁ ସତ କହ ଛମାସ ହେଲା ମୁଁ ଟିକେ ବାପ ଘରେ ଯାଇଥିଲି ବୁଲିବାକୁ ବାପ ଘର ଯାଇଥିଲୁ ହଁ, ଆଉ ଯଦି ବାପ ଘର ଗଲୁ ବାସି ସେ ବସାଏ କି ରହିଲୁ ରସିଲୁ କାलो ରସିଲୁ ଏଇ ଶାଢ଼ୀଟା କାହିଁ ଖାଇଲୁ ଖାଲି ବାବା ହଁ ତମେ ଜାଣିବାକୁ ଚାହୁଁଛ ଖାଲି ବାବା ଏଇ ଶାଢ଼ୀ ଚୋରି ମତେ ସବୁ କିଏ ଦେଇଛି କିଏ ଦେଇଛି ସତ କହିବି ନା ମିଛ ନାଇଁ କହିବି ସତ କହ ସତ ହେଲା ଏଇ ଶାଢ଼ୀ ଚୋରି ମତେ ମୋ ଧରମ ଭାଇ ଦେଇଛି ଧରମ ଭାଇ ଦେଇଛି ହଁ ପାଇଲା ତ ଧରମ ଭାଇ ଟିକେ ଡାକିଲୁ ଦେଖିବା କଣ ମନେ ମନେ ଗୁଣଗୁଣ ହେଇ ବସି ଯାଉଛ କହିଲ ନାଇଁ ତ ଧରମ ଭାଇ ଟିକେ ଡାକେ ଦେଖିବା ଡାକିବି ସେଇଠି ଦେଖ ଠିଆ ହେଇଛି କୋଉଟା କହିଲେ ସେଇଠି ପରା ଏ ସେଇଠି ଏଠି ଡାକୁନୁ ଡାକିବି ନା ଯାଇକି ଘରକୁ ଆସିବି ଧରମ ଭାଇ ଟିକେ ପାଇଛି ଆଉ ଆଚ୍ଛା ଭାଇ ଗୋଟେ କଥା କହିଲ ତମେ ତାକୁ ଦଉଛ ନା ସେ ତମକୁ ଦଉଛି କିଏ ଦି ଜଣ ଦଉଛି ଆଉ ତମେ ଭଲ ଦିଆ ନିଆ ହଉଛ ନଥିଲା ବେଳେ ଆଉ କଣ ଆଜି ମୁଁ ଭାଇର ଘର ଆଡେ ଯାଇଥିଲି ହଁ ପାଇଲା ଭାଇ ଘର ଘର ଆଡେ ଯାଇଥିଲ ଆଉ କାଲି ତମେ ଭଲ ଦିଆ ନିଆ ହେଇଥିବ ଆଜି ଆଉ କଣ ଭଲ ମଜା ହେଲା ବା ଆଉ ମୁଁ ନଥିଲା ବେଳେ ତମେ ଭଲ ମଜା କରୁଛ ଆଉ କଣ ଆରେ ସ୍ୱାମୀ ଆଜ୍ଞା କାରଣ ଆରେ ମୁନା ଭାଇ ପରା ଛୁଟି ମତେ ମତେ ବୁଲଉଛନ୍ତି ଶୁଣିଲ ଗୋଟେ କଥା ଆଉ ତମେ ମୁଁ କଲିକତା ଯାଇଥିଲି ଏତେ ଦିନ ହେଲା ମୁଁ ବି କଣ ଆଣିଛ ଆଣିଛି ଭଲ ଜିନିଷ ଆଉ ଦଉନା ଏବେ ଦେଇ ହବନି ଏବେ ଦେଇ ହବନି ଦେଖିଦେବେ ପଛରେ ଦବଟି ପଠେଇଦବା ତମେ ଗୋଟେ କଥା ଶୁଣିଲ ମତେ ଏତେ ବାଡ଼ଉଛନ୍ତି ମୋ ପାଇଁ ତମେ ଟିକେ ବାড়ি ଦଉନ ମୁଁ ବାଡେଇବି ହଁ ଇଲୋ ମୋର ଗୋଟିଏ ବୋଲି ଭାଇ ବାড়ିବ ନା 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 ବାଡେଇବି ବାড়ିବ ନା ମୋ ଭାଇଟା ପୁରା ନା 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 ବାଡେଇବି ମୁଁ ବାଡେଇବନି? ବାଡେଇଲେ ମୁଁ ପଡିଲା ପଡିଲେ ତମକୁ ବାଡେଇବ ନାଇଁ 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 ବାড়ିବନି ମୁଁ ସେ କଥା ବୁଝିବି ତମେ ବାড়ିବ ତ ଧର ଖାଲି ବାପା ତମେ ଜାଣିଛ ମୋହନ ଧର୍ମ ଭାଇ ଯାଇଥିଲେ ତାତା ନଗର ସିରି ରଥ କରି ହାରି ରଥ କରି ଶାଢ଼ୀ ଦେଇଥିଲା ମୋର ଭାଇ